ହ୍ୟାଲୋ ଗାଏସ୍, ଆଉ ଆଜି ମୁଁ ଆପଣଙ୍କୁ ଗୋଟେ ନ୍ୟୁଜ୍ ଦେବି। ସ୍ମାର୍ଟ ପଏଣ୍ଟ ପ୍ରାଣନାଥ କଲେଜ ପାଖର ଯେଉଁଟା ଅଛି, ଗୋଟେ ଛୋଟ ଗୋଟେ ମଲ୍ ଟାଇପ୍ର ଏମିତି ଅଛି। ତ ଭାଇ, ସେଠୁ ସପିଂ ଜିନିଷ ସବୁ ଅଣାଯାଏ। ତ କ'ଣ ହେଇଛି ନା, ମୁଁ ଯାଇଥିଲି ଭାଇ ଆଜି ସକାଳୁ ସପିଂ କରିବା ପାଇଁ। ତ ଯେତେବେଳେ ମୁଁ ଘରକୁ ଆସିଲି ଆଉ ସବୁ ଜିନିଷ ସେଟଅପ୍ କରିବାକୁ ଲାଗିଲି, ସେତେବେଳେ ଯେତେବେଳେ ମୁଁ ଏଇଟା ଖୋଲିକି ଦେଖିଲି ନା, ତ ଏଇଟା ଏମିତି ପୁରା ଢକ୍କଣଟା ଏମିତି ହାଫ୍ ଖୋଲା ହେଇକି ଥିଲା। ମୁଁ ଚେକ୍ କରିନଥିଲି, କାରଣ ମୁଁ ଜାଣିନଥିଲି ଯେ ସ୍ମାର୍ଟ ପଏଣ୍ଟରେ ଏମିତି ସିଷ୍ଟମ୍ ଅଛି କହିକି। ମୁଁ ବହୁତ ଆଗରୁ ସେଠୁ ଜିନିଷ ନିଏ ସବୁବେଳେ। ଯେତେବେଳେ ଏଇଟା ମୁଁ ଏମିତି ଓପେନ୍ କଲି, ତ ଏଇଟା ଏମିତି ଖୋଲା ହେଇକି ଥିଲା ଅଧା, ଆଉ ଭିତରେ 25% ଗାୟବ ଥିଲା। ଏମିତି ସିଲ୍ଟା ଏମିତି ଫିଟିକି ଥିଲା। ଯେତେବେଳେ ମୁଁ ଦେଖିଲି, ମୁଁ ଭାବିଲି ଏମିତି କେମିତି ହେଇଗଲା? ଦେନ୍ ମୁଁ ଯେତେବେଳେ ରିଟର୍ନ କରିବା ପାଇଁ ମଲ୍କୁ ଆଉଥରେ ଗଲି, ମତଲବ ସ୍ମାର୍ଟ ପଏଣ୍ଟକୁ ଯେତେବେଳେ ଗଲି ଆଉଥରେ, ତ ସେ ସଫା ସଫା ମନା କରିଦେଲେ। କହିଲେ କି ଭାଇ ଦେଖନ୍ତୁ, ଆପଣ ଏଇଟା ଆମ ଆଗରେ ଖୋଲିଥିଲେ ଆମେ କହିଥାନ୍ତୁ। ମାନେ ଲାଇକ୍, ଆପଣ କେବେ ଦୋକାନକୁ ଯାଇକି କେବେ ଏମିତି ଢକ୍କନ ଖୋଲିକି, କେବେ ହର୍ଲିକ୍ସ କି ବର୍ନଭିଟା ଏମିତି ଖୋଲିଛନ୍ତି କି ଚେକ୍ କରିଛନ୍ତି ଯେ ଭିତରେ ସିଲ୍ ଅଛି ନା ନାହିଁ? ଆପଣ ତ ଏଇଟା ଧରିକି ଆସିବେ ନା ଏମିତି ଲାଇକ୍ ଟ୍ରଷ୍ଟ ୱର୍ଦି ହେଇକି। ତ ମୁଁ କେମିତି ଜାଣିଥାନ୍ତି ଏ ଭିତରେ କିଛି ଅଛି, ସିଲ୍ ପିଟିଛି କି ନାହିଁ? ତ ସେ ସେଇଟା କହିଲେ କି ଆପଣ ଖୋଲି ପାରନ୍ତି, ଆମେ ଗ୍ୟାରେଣ୍ଟି କେମିତି ନେବୁ, ଆପଣଙ୍କଠୁ ଏଇଟା ଜିନିଷଟା କେମିତି ରିସିଭ୍ କରିବୁ? ମୁଁ ଖାଲି ଏତିକି କହିଲି, ଏଇ ଜିନିଷଟା ଏକ୍ସଚେଞ୍ଜ କରିଦିଅନ୍ତୁ। ମୁଁ ପଇସା ମୋର ରିଫଣ୍ଡ ଚାହୁଁନି। ମୁଁ ଚାହୁଁଛି ଯେଉଁଟାକି ଆଉ ଗୋଟେ ଭଲ, ସେଇଟା ନହେଲେ ରିସିଭ୍ କରିଦିଅନ୍ତୁ, ମାନେ ଲାଇକ୍ ସେଇଟା ଏକ୍ସଚେଞ୍ଜ କରିଦିଅନ୍ତୁ। ସେ ମନା କରିଦେଲେ। କହିଲେ କି ଏମିତି ହେଇପାରିବନି, ଆପଣ ଏଠି ଚେକ୍ କରିକି ନେବାର ଥିଲା। ତ ମୁଁ କହିବା କଥା ତାଙ୍କୁ ତାହେଲେ ଏତିକି କହିଲି, ଭାଇ ଦେଖନ୍ତୁ, ଏଇଟା ଅଲରେଡ଼ି ଏଠି 25% ନାହିଁ। That mean ଏଠି କିଛି ବି ହେଇପାରେ। ଏଠି କିଛି ଗୋଟେ ଖରାପ ପଦାର୍ଥ ମିଶିଥାଇ ପାରେ ଆଉ ଏଠି କିଛି ବି ହେଇପାରେ। ଏଠି କିଏ ଅଇଠା ବି କରିଥାଇପାରେ ଜିନିଷଟା। ତ ଏଇଟା ମୁଁ ୟୁଜ୍ କରିବି କେମିତି? ତ ସେ କହିଲେ କି ଏଠି ଆମେ କିଛି କରିପାରିବୁନି। ତ ଯେହେତୁ ମୁଁ ପେମେଣ୍ଟ କରିଛି, ଏହାର ପ୍ରାଇସ୍ ଅଛି ₹128, ତ ଏଇଟା ମୁଁ ୟୁଜ୍ କରିବି ଆଟଲିଷ୍ଟ, ଠିକ୍ ଅଛି। ଆଉ ଯଦି ମୋତେ ଏଇ ଜିନିଷ ଖାଇକି କିଛି ବି ମୋର ଯଦି ଅସୁବିଧା ହେଲା କି ମୋର ଦେହ ଖରାପ ହେଲା କି କ'ଣ ହେଲା କି ମୋର କିଛି ବି ଅସୁବିଧା ହେଲା, ଦେନ୍ ସବୁ ପାଇଁ ସ୍ମାର୍ଟ ପଏଣ୍ଟ ଦାୟୀ। ଏ ଦେଖନ୍ତୁ ଭାଇ, ଏଇଟା ତାର ବିଲ୍ଟା ଦେଖିବା। ଏଇଟା ତ ବିଲ୍ଟା, ଏଇଟା ସ୍ମାର୍ଟ ପଏଣ୍ଟର ତାର ଯେଉଁ ଟ୍ୟାଗ୍ଟା। ତ ଭାଇ, ଏମିତି ସ୍କାମ୍ ହେଉଛି। ତ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯେତେବେଳେ ବି ଆପଣ ହର୍ଲିକ୍ସ କୌଣସି ଜିନିଷ ଆଣୁଛନ୍ତି, ତାହେଲେ ସବୁବେଳେ ତାର ର୍ୟାପ୍ଟା ଏମିତି ଢକ୍କଣଟା ଏମିତି ଖୋଲିକି ଚେକ୍ କରିବେ ଏମିତି ଯେ ଭିତରେ ସବୁ ଠିକ୍ଠାକ୍ ଅଛି କି ନାହିଁ। ନହେଲେ ଭାଇ, ଆପଣଙ୍କୁ ଏମିତି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ଏଇଟା ଗୋଟେ ବହୁତ ବଡ଼ ସ୍କାମ୍। ଏଠି କିଛି ବି ହେଇଥାଇପାରେ ଭିତରେ। ତ ଯଦି ଏ ଭିତରେ କିଛି ବି ପଦାର୍ଥ ମିଶିଥାଏ କିମ୍ବା ସେଇଟା ମୁଁ ଏବେ ୟୁଜ୍ କରିବି, ମୋତେ କିଛି ବି ହେଲା, ଦେନ୍ ସ୍ମାର୍ଟ ପଏଣ୍ଟ ଅବଭିୟସଲି 100% ଦାୟୀ। ସେ ହିଁ ସେଇଟା ସବୁ ବୁଝିବେ। ତ ଆପଣଙ୍କୁ ମୁଁ ଖାଲି ଏତିକି କହିବି ଯେ ଏଇଟା ସବୁବେଳେ ଚେକ୍ କରିକି ଆଣିବେ ସବୁ ଜିନିଷଟା, ଏମିତି ଖୋଲିକି ସମାନ, କେଉଁଠୁ ମଲ୍ ହଉ କି ଦୋକାନ ହଉ, ସବୁବେଳେ ଏଇଟା ଖୋଲିକି ଆଣିବେ, କାରଣ ଏଇଟା ବହୁତ ଡେଞ୍ଜରସ୍ ଜିନିଷ ଆଜିକାଲିକା ଯୁଗରେ। ତ ଆପଣ ଜିନିଷ ଧ୍ୟାନ ରଖନ୍ତୁ ଆଉ ଏଇ ଭିଡ଼ିଓଟାକୁ ସେୟାର କରନ୍ତୁ। ଆଉ ଏହାର ବିଷୟରେ କ'ଣ ଆକ୍ସନ୍ ନେବା କଥା, ଆପଣ ମୋତେ କମେଣ୍ଟ କରି ଜଣାନ୍ତୁ। Thank you.